ଆମେ ସବୁଠାରୁ ଅଧିକ ପ୍ରାଥମିକତା, ଆମର ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଏ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କଥାରେ ଅଧିକ ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଦେଶର ପ୍ରଥମ ରାଜ୍ୟ ଭାବେ ଆମ ଓଡ଼ିଶା, ଓଡ଼ିଶାର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ବ୍ୟବସ୍ଥାରେ ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ରତା ପାଇଛି ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଶିକ୍ଷାକୁ ଆହୁରି ବ୍ୟାପକ କରିବାକୁ ଯାଇ ଯେତିକି ବିଶ୍ୱବିଦ୍ୟାଳୟ ଥିଲା, ପରେ ଆମେ ଆହୁରି ଅଧିକ ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରିବାକୁ ଏ ପ୍ରକାରର କେନ୍ଦ୍ର ସରକାରଙ୍କର ଅନୁମତି ପାଇଲା ପରେ ଆଉ ଚାରୋଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ତାହାର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବା ପାଇଁ ଆରମ୍ଭ ହେଉଛି। ମହାମହିମ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମ ପାଟିଜୀ, ପୂଜ୍ୟପାଦ ସଂସ୍ଥାପକ ସ୍ୱାମୀ ମୁକୁନ୍ଦାନନ୍ଦଜୀ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଉପସ୍ଥିତ ଆଦରଣୀୟ ସମସ୍ତ ସୁଧୀବୃନ୍ଦ, ଶିକ୍ଷାବିତ୍, ଉପସ୍ଥିତ ଥିବା ଏଠି ଆମର ସାଂସଦଗଣ, ବିଧାୟକଗଣ, ମାନ୍ୟଗଣ, ଅତିଥିଗଣ ଏବଂ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ନମସ୍କାର। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆମ ମାଟିର ଗୌରବ, ଓଡ଼ିଶାର ସୁଯୋଗ୍ୟ କନ୍ୟା, ଭାରତର ପ୍ରଥମ ନାଗରିକ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମହାମହିମ, ଆପଣଙ୍କର ପ୍ରତ୍ୟେକ ଆଗମନ ପରି ଆଜିର ଗରିମାମୟ ଉପସ୍ଥିତି ଓଡ଼ିଶାର ଜନମାନସରେ ନୂତନ ଉତ୍ସାହ, ଆଶା ଓ ପ୍ରେରଣା ନିଶ୍ଚିତ ଭାବରେ ସଞ୍ଚାର କରିଛି। ଆଜି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଏହି ଶୁଭ ଉଦ୍ଘାଟନ କେବଳ ଗୋଟାଏ ନୂତନ ଶିକ୍ଷାନୁଷ୍ଠାନର ଇଏ ପ୍ରତିଷ୍ଠା କେବଳ ନୁହେଁ, ଏହା ଓଡ଼ିଶାକୁ ଉଚ୍ଚଶିକ୍ଷା, ଗବେଷଣା ଏବଂ ନୈତିକ ଚରିତ୍ର ନିର୍ମାଣର ଏକ ବିଶ୍ୱସ୍ତରୀୟ ଶିକ୍ଷା କେନ୍ଦ୍ରରେ ରୂପାନ୍ତରିତ କରିବାର ଏକ ନୂତନ ଯାତ୍ରା। ପରମ ପୂଜ୍ୟ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜ ଥିଲେ ଆଧୁନିକ ଯୁଗର ଜଣେ ଯୁଗ ପ୍ରବର୍ତ୍ତକ ସନ୍ଥ, ଯିଏ ଭାରତର ବୈଦିକ ଜ୍ଞାନ, ଆଧ୍ୟାତ୍ମିକ ଚେତନା ଏବଂ ପ୍ରେମ ଭକ୍ତିର ବାର୍ତ୍ତାକୁ ବିଶ୍ୱବ୍ୟାପୀ ପ୍ରସାରିତ କରିଥିଲେ, ପ୍ରଚାରିତ କରିଥିଲେ। ତାଙ୍କର ଅଗାଧ ଶାସ୍ତ୍ର ଜ୍ଞାନ, ମାନବ କଲ୍ୟାଣକାରୀ ଦର୍ଶନ ଏବଂ ନିଷ୍କାମ ସେବା ଭାବନା ପ୍ରତ୍ୟେକ ନାଗରିକଙ୍କୁ ଆଧ୍ୟାତ୍ମିକତା ସହ ସାମାଜିକ ଦାୟିତ୍ୱବୋଧର ଶିକ୍ଷା ପ୍ରଦାନ କରି ଆସିଥାଏ। ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଭାରତୀୟ ମୂଲ୍ୟବୋଧ ଓ ସନାତନ ଆଦର୍ଶ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ। ପରମ ପୂଜ୍ୟ ପରମହଂସ ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ଦିବ୍ୟ ସ୍ମୃତିରେ ଗଠିତ ଏହି ମହାନ ଅନୁଷ୍ଠାନ ଆଧୁନିକ ବିଜ୍ଞାନ ଓ ବୈଷୟିକ ପ୍ରଗତି ସହିତ ଭାରତର ସମୃଦ୍ଧ ଆଧ୍ୟାତ୍ମିକ ସଂସ୍କୃତିର ଏକ ଅପୂର୍ବ ସମନ୍ୱୟ ପ୍ରତିଷ୍ଠା କରିବାକୁ ଯାଉଛି। ଏଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଆନନ୍ଦିତ। ପ୍ରତ୍ୟେକ ଅନୁଷ୍ଠାନ ଆଧୁନିକ ଜ୍ଞାନ ବିଜ୍ଞାନ ସହିତ ଭାରତୀୟ ସଭ୍ୟତାର ମୌଳିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ଏହା ବିଦ୍ୟାର୍ଥୀମାନଙ୍କୁ ସତ୍ ମାର୍ଗରେ ଯିବା ପାଇଁ ପ୍ରେରଣା ପ୍ରଦାନ କରିଥାଏ। ଏହି ବିଶ୍ୱବିଦ୍ୟାଳୟ କୃତ୍ରିମ ବୁଦ୍ଧିମତ୍ତା, ଏଆଇ, ସାଇବର ସୁରକ୍ଷା, ସ୍ୱାସ୍ଥ୍ୟ ବିଜ୍ଞାନ ଏବଂ ତାହା ସହିତ ମଧ୍ୟ ଆପଣଙ୍କର computer science and computer applications, school of business and management, school of commerce, financially and accounting, ଏଇଭଳି ଭାବରେ ପ୍ରତ୍ୟେକ ବିଭାଗ ସହିତ ଆଧୁନିକର ଶିକ୍ଷା ଟେକ୍ନୋଲୋଜି ସହିତ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକତାକୁ କିଭଳି ଭାବରେ। ଏଠି ସମନ୍ୱୟ ରକ୍ଷା କରାଯାଇକରି ଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ତାର ଅପୂର୍ବ ସମନ୍ୱୟ ଆମ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଧାର କରିକରି ନିଶ୍ଚିତ ଭାବରେ ଆଗାମୀ ଦିନର ଯୁବପିଢ଼ିକୁ ଇଏ ସମସ୍ତ ପ୍ରକାରର ଶିକ୍ଷା ବ୍ୟବସ୍ଥାରେ ଶୀର୍ଷକୁ ନେଇଯିବ। ଏଥିପାଇଁ ମୁଁ ବ୍ୟକ୍ତିଗତ ମାନବିକ ମୂଲ୍ୟବୋଧ ଏବଂ ଯୋଗ ବିଜ୍ଞାନ ପାଇଁ ଉତ୍କର୍ଷ କେନ୍ଦ୍ର ମାଧ୍ୟମରେ ବିଦ୍ୟାର୍ଥୀଙ୍କର ମାନସିକ ଶାନ୍ତି, ଚରିତ୍ର ଏବଂ ଅନ୍ତର୍ନିହିତ ବିଦ୍ୟାର୍ଥୀ ମାନଙ୍କର ଅନ୍ତର୍ନିହିତ ସାମର୍ଥ୍ୟର ବିକାଶ ମଧ୍ୟ ନିଶ୍ଚିତ ଭାବରେ ଇଏ ବିଶ୍ୱବିଦ୍ୟାଳୟ ଆଜି ଆମକୁ ଏକ ସ୍ୱତନ୍ତ୍ରତା, ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ଜଗତଗୁରୁ କୃପାଳୁ କ୍ଲିନିକ୍, ଯୋଗ ପ୍ରାକୃତିକ ଚିକିତ୍ସାଳୟ, ଗ୍ରାମୀଣ ଯୁବକ ଯୁବତୀ ଓ ମହିଳାମାନଙ୍କର ପାଇଁ ବୃତ୍ତିଗତ କୌଶଳ ତାଲିମ କାର୍ଯ୍ୟକ୍ରମ ଦ୍ୱାରା ଏହା ସାମାଜିକ ଦାୟିତ୍ୱବୋଧର ଶ୍ରେଷ୍ଠ ଦୃଷ୍ଟାନ୍ତ ସୃଷ୍ଟି କରିବା ପାଇଁ ମଧ୍ୟ ଏ ବିଶ୍ୱବିଦ୍ୟାଳୟ ପ୍ରତିଶ୍ରୁତିବଦ୍ଧ ଅଛି। ଆମର ସୃଜନଶୀଳ ଯୁବଶକ୍ତି ଆଜି ଆଇଆଇଟି, ଆଇଆଇଏମ୍ ଏବଂ ଏମ୍ସ ଭଳି ଦେଶର ଶ୍ରେଷ୍ଠ ଅନୁଷ୍ଠାନ ଗୁଡ଼ିକ ସହିତ ମିଶି ଗବେଷଣା ଓ ନୂତନ ଜ୍ଞାନକୌଶଳ ବିକାଶରେ ଅତୁଳନୀୟ ଯୋଗଦାନ ଆଜି ଦେଇ ଆସୁଅଛନ୍ତି। ଆଜିର ଯୁଗ ହେଉଛି କୌଶଳ ଓ ଦକ୍ଷତାର ଯୁଗ। ଓଡ଼ିଶାର ଯୁବ ସାମର୍ଥ୍ୟ ପାଇଁ ଆମ ସରକାର ଅପାର ସୁଯୋଗ ସୃଷ୍ଟି କରିବାକୁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଦେଶର 28,000 ସ୍ଥାନରୁ 2 କୋଟିରୁ ଉର୍ଦ୍ଧ୍ୱ ଜେନ୍ଜିଙ୍କୁ, ଅର୍ଥାତ୍ ନୂତନ ଯୁବକ ଯୁବତୀମାନଙ୍କୁ ସମ୍ବୋଧନ କରି ନିଶାମୁକ୍ତ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ମାନନୀୟ ମୋଦିଜୀ ସଦାସର୍ବଦା ଶିକ୍ଷାକୁ, ବିଶେଷ ଭାବେ ଗୁଣାତ୍ମକ ଶିକ୍ଷା ପାଇଁ ସଦାସର୍ବଦା ଚିନ୍ତିତ। ସେ ସଦାସର୍ବଦା ଦେଶର ଯୁବଗୋଷ୍ଠୀଙ୍କ ସାମର୍ଥ୍ୟ ଉପରେ ଦୃଢ଼ ବିଶ୍ୱାସ କରି ଆସୁଅଛନ୍ତି। ଜାତୀୟ ଶିକ୍ଷାନୀତି 2020 ସହିତ ଦେଶର ଅଭୂତପୂର୍ବ ସଂଖ୍ୟାରେ ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ବୈଷୟିକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ସେ ଆଜି ସାରା ଭାରତବର୍ଷରେ ଆଜି ପ୍ରତିଷ୍ଠାନମାନ ଆଜି ଆରମ୍ଭ କରୁଛନ୍ତି। ମାନନୀୟ ମୋଦିଜୀଙ୍କର ମାର୍ଗଦର୍ଶନରେ ରାଜ୍ୟ ସରକାର ମଧ୍ୟ ଯୁବପିଢ଼ିଙ୍କର ପାଇଁ ଆଧୁନିକ ଗୁଣାତ୍ମକ ଶିକ୍ଷା ଭିତ୍ତିଭୂମି ଯୋଗାଇ ଦେବାକୁ ସଂକଳ୍ପବଦ୍ଧ। ଆମ ସରକାର ଆସିବାର 2 ବର୍ଷ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ, ବୈଷୟିକ ଶିକ୍ଷାକୁ ଏବଂ ଆମେ କୌଶଳ ବିକାଶକୁ ଗୁରୁତ୍ୱ ଆରୋପ କରି ଆସୁଅଛୁ ଏବଂ ସେଥିପାଇଁ ତାର ଭିତ୍ତିଭୂମି ସହିତ କିଭଳି ଭାବରେ ଏ କ୍ଷେତ୍ରରେ ଆମ ପିଲାମାନଙ୍କୁ ଆମେ ଦକ୍ଷତାର ସହିତ କିଭଳି ଭାବରେ ଆମେ ସ୍କିଲ୍ ଏଜୁକେସନ୍ର ମଧ୍ୟ ପ୍ରାୟୋରିଟି ଦେବାକୁ ଆମେ ବହୁତ ଗୁରୁତ୍ୱ ଆରୋପ କରିଛୁ। ଆଉ ସେଥିପାଇଁ କେବଳ ଭିତ୍ତିଭୂମି ପାଇଁ ମଧ୍ୟ ଆମେ ଆମ ସରକାରଙ୍କର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେଇଛୁ, ଅଧିକ ବଜେଟରେ ପ୍ରାବଧାନ ରଖିଛୁ। 72,000 କୋଟିର ଟଙ୍କା ଆଜି ଆମେ କେବଳ ଭିତ୍ତିଭୂମି ପାଇଁ ଆମେ ସ୍ୱତନ୍ତ୍ରତା ଦେଇଛୁ ଆମ ସରକାର ଆସିବାର ମାତ୍ର ଏଇ 2 ବର୍ଷ ଭିତରେ, ଗୋଟିଏ ବର୍ଷର ବଜେଟରେ। ଏହି ଜାତୀୟ ମିଶନର ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି। ଶିକ୍ଷା କ୍ଷେତ୍ରରେ ଆମେ ସବୁ କ୍ଷେତ୍ର ଅପେକ୍ଷା ଶିକ୍ଷାକୁ ଅଧିକ ଗୁରୁତ୍ୱ ଆରୋପ ଆମେ ଦେଇ ଆସୁଛୁ। ଦେଶର ପ୍ରଥମ ରାଜ୍ୟ ଭାବେ ଆମେ ମଧ୍ୟ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବା, ସ୍କିଲ୍ ଏଜୁକେସନ୍କୁ ଗୁରୁତ୍ୱ ଦେବା ସହିତ ଆଜି ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭଳି ଶିଳ୍ପାୟନକୁ ଗୁରୁତ୍ୱ ଦେବାର ମଧ୍ୟ ଆରୋପ ବେଶୀ ଗୁରୁତ୍ୱ ପ୍ରଦାନ କରୁଛୁ, ସେ କ୍ଷେତ୍ରରେ ଏକ ପ୍ରାକୃତିକ ସମ୍ପଦ ଭରା ରାଜ୍ୟ ଏ ଓଡ଼ିଶା, ଯେଉଁଠି ପ୍ରାଚୁର୍ଯ୍ୟତା ଅଛି ଆଉ ଯେଉଁଠି ଖଣି ଅଛି, ସେ ଅଞ୍ଚଳରେ ମଧ୍ୟ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଆଜି ଆମ ସରକାର ତାକୁ ସ୍ୱତନ୍ତ୍ରତା ଦେଇ ଆସୁଅଛନ୍ତି। 2 ବର୍ଷ ଭିତରେ ଆମେ ଏଥିରେ 20 ଲକ୍ଷ କୋଟି ଟଙ୍କାରୁ ଅଧିକ କିଭଳି ଭାବରେ ପୁଞ୍ଜିନିବେଶ ଓଡ଼ିଶାରେ ହେଇପାରିବ, ସେଥିପାଇଁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ ମଧ୍ୟ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ ଅନୁମୋଦନ କରିକି ତା ଭିତରେ 4 ଲକ୍ଷ କୋଟି ପାଖାପାଖି ଟଙ୍କାର ଆମେ ଭିତ୍ତିଭୂମି ସହିତ ତା'ର ଲେ ଅଫ୍ ଷ୍ଟୋନ୍ ଆମେ ଦେଇକରି ଆଜି କାମ ଆଗକୁ ବଢ଼େଇ ନେଉଛୁ। ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଲା, ଆଗରେ କେବଳ ଆମେ ମିନେରାଲ୍ସ ଉପରେ ଏବଂ ଷ୍ଟିଲ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ଆଜି ସମୟ ପରିବର୍ତ୍ତନ ହେଇଛି। ଆମେ ମଧ୍ୟ 16ଟି ବିଭିନ୍ନ ସେକ୍ଟରରେ, ଏଠି ରିନ୍ୟୁଏବଲ୍ ଏନର୍ଜି ହେବ, ଏଠି ଟେକ୍ସଟାଇଲ୍ ହେବ, ଏଠି ଆପାରେଲ୍ ଇଣ୍ଡଷ୍ଟ୍ରି ଆସିବ, ଏଠି ସମ୍ପୂର୍ଣ୍ଣ ଭାବରେ ଫାର୍ମାସିଟିକାଲ୍ସ ଆସିବ, ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ହେବ, ସେମିକଣ୍ଡକ୍ଟର ହେବ, ଏଠି IT ସେକ୍ଟରରେ ଗୋଟିଏ ବହୁତ ବଡ଼ ହବ୍ ହେଇକରି ଓଡ଼ିଶାରେ ପ୍ରତିଷ୍ଠା ହେବ। ୟାକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଏଇ ନିକଟରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମେରିକାର ସବୁଠାରୁ ବଡ଼ କମ୍ପାନୀ ଇଣ୍ଟେଲ୍, ସିଏ ମଧ୍ୟ ଆଜି ତା'ର ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଇ ଓଡ଼ିଶାରେ ସିଏ ଏଠି ପାଖାପାଖି 30,000 କୋଟି ଟଙ୍କାର ଏଠି ପ୍ରୋଜେକ୍ଟ କରିବା ପାଇଁ ଏମ୍ଓୟୁ ସାଇନ୍ ଏଇ ନିକଟରେ କରିଛି। ଆଉ ସେଥିପାଇଁ IT ସେକ୍ଟରରେ, ସେମିକଣ୍ଡକ୍ଟର ସେକ୍ଟରରେ ୟାକୁ ମଧ୍ୟ ପ୍ରାଧାନ୍ୟ ଆମେ ଯେଭଳି ଭାବରେ ଦେଉଛୁ। ଆଉ ଆଜି ମଧ୍ୟ ଇଏ ଆମର ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ରତା ଆଜି ଆମକୁ ଆଉ ଗୋଟିଏ ଦୁଇ ପାଦ ଆଗକୁ ଯିବା ପାଇଁ, ଓଡ଼ିଶା କ୍ଷେତ୍ରରେ ଆମ ଲୋକଙ୍କୁ ଏଜୁକେସନରେ ଆଗକୁ ବଢ଼ିବାର ଇଏ ଗୋଟିଏ ବହୁତ ବଡ଼ ଆଜି ଆମକୁ ପୁଣି ଆଉ ଗୋଟିଏ ଶକ୍ତି ପ୍ରଦାନ କରିବା ହେଉଛି। ସେଇଭଳି ଭାବରେ ସାଧାରଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଆମେ ସବୁଠାରୁ ଅଧିକ ପ୍ରାଥମିକତା, ଆମର ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଏ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କଥାରେ ଅଧିକ ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଦେଶର ପ୍ରଥମ ରାଜ୍ୟ ଭାବେ ଆମ ଓଡ଼ିଶାର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ବ୍ୟବସ୍ଥାରେ ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ରତା ପାଇଛି। ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଶିକ୍ଷାକୁ ଆହୁରି ବ୍ୟାପକ କରିବାକୁ ଯାଇ ଯେତିକି ବିଶ୍ୱବିଦ୍ୟାଳୟ ଥିଲା, ପରେ ଆମେ ଆହୁରି ଅଧିକ ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରିବାକୁ ଏ ପ୍ରକାରର କେନ୍ଦ୍ର ସରକାରଙ୍କର ଅନୁମତି ପାଇଲା ପରେ ଆଉ ଚାରୋଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ତାହାର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବା ପାଇଁ ଆରମ୍ଭ ହେଉଛି। ଏହି ଲକ୍ଷ୍ୟ ସାଧନ ପାଇଁ ଆମେ ସବୁଠାରୁ ବେଶୀ ଦକ୍ଷତା ଭିତ୍ତିକ ଶିକ୍ଷା ଅର୍ଥାତ୍ ସ୍କିଲ୍ ଏଜୁକେସନ୍ ଉପରେ ମଧ୍ୟ ସର୍ବାଧିକ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ସେଥିପାଇଁ ସିଙ୍ଗାପୁରର ସହଯୋଗରେ ଶିଳ୍ପ ଜଗତର ଆବଶ୍ୟକତା ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ଆଧୁନିକ ସ୍କିଲ୍ ଟ୍ରେନିଂ ପ୍ରଦାନ କରାଯାଉଛି। ସେଥିପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରିଛୁ। ଏବଂ ଏଇଭଳି ଭାବରେ ଆମର ସରକାରୀ ଯେତେ ଆଇଟିଆଇ ଗୁଡ଼ିକ ଅଛି, ସେଣ୍ଟର ଅଫ୍ ଏକ୍ସିଲେନ୍ସ କରିବା ପାଇଁ ମଧ୍ୟ ଆମେ ତାକୁ ଗଢ଼ି ତୋଳୁଛୁ। ସଦ୍ୟତମ ରିପୋର୍ଟ ଅନୁସାରେ ଏଠି ଓଡ଼ିଶାରେ ଯେଭଳି ଭାବରେ ଆମେ ଆମର ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟକୁ କିଭଳି ଭାବରେ ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ, ତାହାରି ଉପରେ ଭାରତ ସରକାରଙ୍କର ନୀତି ଆୟୋଗଙ୍କର ଯେଉଁ ରିଭ୍ୟୁ କରିଥିଲେ ଏବଂ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେଥିରେ ଓଡ଼ିଶା ବର୍ତ୍ତମାନ ଦେଶର ପାଞ୍ଚ ସର୍ବଶ୍ରେଷ୍ଠ ଇଣ୍ଡଷ୍ଟ୍ରିଆଲ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ହିସାବରେ ଆମ ରାଜ୍ୟ ସ୍ୱତନ୍ତ୍ରତା ମାନ୍ୟତା ପ୍ରାପ୍ତ ହୋଇଛି ଏବଂ ଆମକୁ ସେଥିରେ ସମ୍ମାନିତ ମଧ୍ୟ କରାଯାଇଛି। ଏହାଦ୍ୱାରା ରାଜ୍ୟର ନିବେଶ ଆହୁରି ଆଶାତୀତ ଭାବରେ ମଧ୍ୟ ବୃଦ୍ଧି ପାଇବ। 20 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ସହିତ ସମ୍ପୂର୍ଣ୍ଣ ଭାବେ ଆମେ ଇଣ୍ଡଷ୍ଟ୍ରିଆଲ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026କୁ ଯେଭଳି ଭାବରେ ପ୍ରାଧାନ୍ୟ ଦେଉଛୁ, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ତାକୁ ଲିଡ୍ କରି ଗ୍ୟାରେଣ୍ଟର ହିସାବରେ ସେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସମସ୍ତ ପୁଞ୍ଜିପତିମାନଙ୍କୁ, ନିବେଶକାରୀମାନଙ୍କୁ ସେ ନିଜେ ଉଦ୍ୟମ କରିଥିଲେ, ସେମାନଙ୍କୁ ଏଠି ପ୍ରତିଷ୍ଠା କରିବା ପାଇଁ କହିଥିଲେ। ଏବଂ ସେମାନଙ୍କୁ ସେ କହିଥିଲେ, "यही समय सही समय है।" ପୂର୍ବ ଭାରତର ପରିକଳ୍ପନାକୁ, ପୂର୍ବୋଦୟର ପରିକଳ୍ପନାକୁ ଆଧାର କରିକରି ଆଜି ଓଡ଼ିଶା ଶିକ୍ଷା କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିବ, ଯେଉଁଥିରେ ଆମର ଅର୍ଥନୀତି ଆଗକୁ ବଢ଼ିବା ଦ୍ୱାରା ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ଆଉ ସେଥିପାଇଁ ଆମର ମିଶନ ଯେଉଁ 2036 ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଆମକୁ ଆଉ ଅଧିକ ଶକ୍ତି ଯୋଗାଇ ଦେବାରେ ସକ୍ଷମ ହୋଇପାରିବ। ମୁଁ ସ୍ୱାମୀ ମୁକୁନ୍ଦାନନ୍ଦଜୀ ମହାରାଜ, ଯିଏକି ଏଠି ଆପଣମାନଙ୍କ ପାଖରେ ତାଙ୍କର ଯେଉଁ ଉଦ୍ଘାଟନୀ ଅଭିଭାଷଣ ଆମ ପାଖରେ ରଖିଲେ, ଏକ ପ୍ରେରଣାଦାୟୀ, ଉତ୍ସାହିତ କରିବା ଭଳି, ଏକ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ଭଳି ଏକ ତାଙ୍କର ଯେଉଁ ଆଲେଖ୍ୟ କଲେ, ନିଶ୍ଚିତ ଭାବରେ ଆଜି ସରକାର ମଧ୍ୟ ଏଠି ତାଙ୍କ ସହିତ ସମସ୍ତ ଏ ବିଶ୍ୱବିଦ୍ୟାଳୟର ଯେଉଁ ସମସ୍ତ ଟିମ୍ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱାସନା ଦେବି। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ପ୍ରତିଶ୍ରୁତି ଦେବି ରାଜ୍ୟ ସରକାରଙ୍କର ତରଫରୁ ଯେ ଓଡ଼ିଶା ସରକାର ଏହି ଅନୁଷ୍ଠାନକୁ ସମସ୍ତ ପ୍ରକାରର ଆନୁଷଙ୍ଗିକ ସହଯୋଗ ଆପଣମାନଙ୍କୁ ନିରନ୍ତର ଭାବେ ଯୋଗାଇ ଦେବେ। ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ସହଯୋଗ ସହିତ ଏଠି ଆମର ବିଜୁଳି, ରାସ୍ତା, ପିଇବା ପାଣି ଏବଂ ତା ସହିତ ଯାହା ବି ଆବଶ୍ୟକତା ହେବ, ଟ୍ରାଫିକ୍, ଏହାକୁ କିଭଳି ଭାବରେ ଆଗାମୀ ଦିନରେ ସ୍ୱତନ୍ତ୍ରତା କରାଯିବ, ତା ଉପରେ ଆମ ସରକାର ଦୃଷ୍ଟି ରଖିବେ। ପୁନଶ୍ଚ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି। ଆପଣଙ୍କର ନିଷ୍ଠାପର ଜୀବନ ଓ ସେବା ମନୋଭାବ ଆମ ସମସ୍ତଙ୍କର ପାଇଁ ଆଲୋକବର୍ତ୍ତିକା। ମହାପ୍ରଭୁ ଜଗନ୍ନାଥ ଏହି ବିଶ୍ୱବିଦ୍ୟାଳୟକୁ ଆଶୀର୍ବାଦ କରନ୍ତୁ ଏବଂ ଏହାର ଅଗ୍ରଗତିର ପଥକୁ ପ୍ରଶସ୍ତ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।